ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ଟୁ ବ୍ୟାକ୍ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଟେକ୍ନିକ୍। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆଉ ଏକ ନ୍ୟୁ ଡିଜି ସେଟଅପ୍, ଯାହାକି ମାର୍କେଟକୁ ନୂଆ ରୂପରେ ଆସିଛି ନୂଆ ସେଟଅପ୍ ସହିତ। ତାଙ୍କ ସବସ୍କ୍ରାଇବର୍ମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ସେଇ ଡିଜି ସେଟଅପ୍ଟିର ଭିଡ଼ିଓ ପାଇଁ, ତ ଫାଇନାଲି ତାଙ୍କ ଓନର୍ଙ୍କ ଦ୍ୱାରା ଏଇ ଭିଡ଼ିଓଟି ସମ୍ଭବ ହୋଇପାରିଛି। ତ ଏହି ନ୍ୟୁ ଡିଜି ସେଟଅପ୍ଟିର ନାଁ ହେଉଛି ଡିଜେ ଦେବୀ ପ୍ରଫେସନାଲ୍ ଫ୍ରମ୍ ଜଳେଶ୍ୱର। ତ ନ୍ୟୁ ନୂଆ ରୂପରେ ନ୍ୟୁ ଲୁକ୍ରେ ସେଟଅପ୍ଟି ଆସିଛି, ଯାହାକି ଟାଟା ଅଲ୍ଟ୍ରା ସେଟଅପ୍ ରହିଛି। ସେଟଅପ୍ଟି ବହୁତ ଜବରଦସ୍ତ ଲାଗୁଛି। ତ ଆପଣମାନଙ୍କୁ ଏ ସେଟଅପ୍ଟି କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟକୁ ଜଣାଇବେ। ଚାଲନ୍ତୁ ଯିବା ତାଙ୍କର ପ୍ରଥମ ରୋଡ୍ ଶୋ ପରେ ଆମର ଭିଡ଼ିଓଟିକୁ ଦେଖିବା। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଭିଡ଼ିଓଟିକୁ ଦେଖିବା ଏବଂ ଭିଡ଼ିଓଟିକୁ ଏନ୍ଜୟ କରିବା।